ନମସ୍କାର, ମୁଁ ହେଲି ହରଡ଼ପଦା ଗୋସେଇପାଟଣା କର୍ମୀ ଭାରତୀ। ଏତେ ଦୁଃଖ ଲାଗୁଛି। ଆଜି ବସିଥିଲି, କେନ୍ଦ୍ରର ପିଲାମାନଙ୍କୁ ପଢ଼େଇ ସାରିଲା ପରେ ତାପରେ ବସିଲି, ଭାବିଲି ଯେଉଁ ରାଜ୍ୟର ରାଜା ନିଜ ପ୍ରଜା କଥା ଭାବେନି, ନିଜ ସୁଖ କଥା ଭାବେ, ସେ ରାଜ୍ୟର ରାଜାକୁ ଆଉ କ'ଣ କହିହେବ? ଆପଣମାନେ ସବୁ ଶୁଣିଥିବେ ନା ପଢ଼ିଥିଲେ ଆମେ ଗୋଟେ ଛୋଟବେଳେ ସାହିତ୍ୟ ବହିରେ, ଦେଲୁ ମୋତେ ମହାଶିକ୍ଷା। ସେ ରାଜ୍ୟର ରାଜା ଆମ ଥିଲେ ରଣଜିତ ସିଂହ। ପୁରା ବହୁତ ଗର୍ବ କରୁଥିଲେ, ମୋ ରାଜ୍ୟର ସବୁ ପ୍ରଜା ପୁରା ଖୁସି, ବହୁତ ଆନନ୍ଦରେ ଅଛନ୍ତି, ମୁଁ ପୁରା ଆନନ୍ଦରେ ବିନ୍ଦାସରେ ରହିବି, ପୁରା ଗର୍ବ କରି ଭଲ ଖାଇ ଭଲ ପିନ୍ଧି ପୁରା ଆରାମଦାୟକ ଜୀବନଯାପନ କରୁଥିଲେ। କିନ୍ତୁ ସେ ଭୁଲି ଯାଇଥିଲେ ତାଙ୍କ ରାଜ୍ୟର ରାଜାମାନେ ରାଜା ହେଇଛନ୍ତି ନା, କିନ୍ତୁ ସେ ବହୁତ ଗର୍ବର କରୁଥିଲେ ଯେ ମୁଁ ତ ବହୁତ ଖୁସିରେ ଅଛି, ମୋ ପ୍ରଜା ବି ମୋଠୁ ବହୁତ ଖୁସିରେ ଥିବେ। କିନ୍ତୁ ସେ ଆଉ କେବେ ବି ଦେଖନ୍ତିନି ପ୍ରଜାମାନଙ୍କର ଦୁଃଖ, ପ୍ରଜାମାନେ କେମିତିକା ରହୁଛନ୍ତି। ଦିନେ ଗୋଟେ ବୁଢ଼ୀ ମାଆଟେ 3 ଦିନ କାଳ ଖାଇତେ ତା ପାଖରେ ନାହିଁ, ଉପାସରେ ଥିଲା। ସିଏ ଆମ୍ବ ଗଛରେ ଗୋଟେ ଆମ୍ବ ହେଇଥିଲା, ତାକୁ ସେ ଆମ୍ବଟିକୁ ଖାଇବା ପାଇଁ ଗୋଟେ ଢେଲା ମାରିଦେଲା। ସେ ଢେଲାଟି ଦୁର୍ଭାଗ୍ୟବଶତଃ ଆମର ରାଜା ଘୋଡ଼ାରେ ଯାଉଥିଲେ, ତାଙ୍କ ରାଜାଙ୍କ ମୁଣ୍ଡରେ ବାଜିଲା। ରାଜାଙ୍କ ଯେ ମୁଣ୍ଡରେ ବାଜିଲା, ରାଜାଙ୍କ ମୁଣ୍ଡରୁ ପୁରା ରକ୍ତ ଝରଝର ହେଇ ବୋହି ଆସିଲା। ମହାରାଜ ସେଠି ଓହ୍ଲେଇ ପଡ଼ିଲେ, କହିଲେ, ମୋତେ କିଏ ସେ ସାହସ କଲା ମୋ ମୁଣ୍ଡକୁ ଛାଟିବା ପାଇଁ? ଯେତେବେଳେ ବୁଢ଼ୀ ମାଆଟି ମୋର ଦେଖିଲା ଢେଲାଟି ଯାଇକି ଆମ୍ବରେ ନ ବାଜି ସେ ରାଜାଙ୍କ ମୁଣ୍ଡରେ ବାଜିଛି, ସିଏ ବହୁତ ଡରିଗଲା। ଡରି ଯାଇକି ପୁରା ରାଜାଙ୍କୁ ହାତ ଯୋଡ଼ି କହିଲା, ମହାରାଜ, ମୁଁ ଆପଣଙ୍କୁ ମାରି ନାହିଁ, ମୁଁ ଆମ୍ବ ଗଛରେ ଥିବା ଆମ୍ବଟିକୁ ମାରିଲି, ମୋର ଦୁର୍ଭାଗ୍ୟ ସେଟା ଆପଣଙ୍କ ମୁଣ୍ଡରେ ଆସିକି ବାଜିଲା। ମହାରାଜ ପଚାରିଲେ, କ'ଣ ପାଇଁ ଆମ୍ବକୁ ମାରୁଥିଲୁ? ନା, ମୁଁ ମହାରାଜ, ମୁଁ 3 ଦିନ ହେଲା କିଛି ଖାଇନାହିଁ, ଭୋକ ଉପାସରେ ଅଛି, ସେଥିପାଇଁ ପେଟକୁ ତ ଆଉ ସମ୍ଭାଳି ପାରିଲିନି, ସେଥିପାଇଁ ଢେଲାଟିକି ମାରିଲି, ସେଥିପାଇଁ ସେ ଢେଲାଟି ସେଟା ଆପଣଙ୍କ ମୁଣ୍ଡରେ ଆସିକି ବାଜିଗଲା, ମୋତେ କ୍ଷମା କରିଦିଅ। ସେଇଠୁ ମହାରାଜ କ'ଣ ଆଉ ସେ ନିଜକୁ କ୍ଷମା କରିପାରିଲେନି। କହିଲେ, ମୁଁ ତ ଭାବୁଥିଲି ମୋ ରାଜ୍ୟର ସମସ୍ତେ ବହୁତ ଖୁସିରେ ଅଛନ୍ତି, ସମସ୍ତେ ବହୁତ, ମୁଁ ତ ସେଥିପାଇଁ ପୁରା ଭୋଗ ବିଳାସର ଜୀବନଯାପନ କରୁଥିଲି। ସେଇଠୁ ସେ କହିଲେ, ରକତ ନୁହେଁ ଲୋ ଏତ ମୋ ମଥାର ଟୀକା, ରକତ ନୁହେଁ ଲୋ ମା ଲୋ ଏତ ମୋ ମଥାର ଟୀକା। ରଣଜିତ ସିଂହ ଆବେଗ କହିଲେ, ଦେଲୁ ମୋତେ ମହାଶିକ୍ଷା, ଦେଲୁ ମୋତେ ମହାଶିକ୍ଷା, ଦେଲୁ ମୋତେ ମହାଶିକ୍ଷା। ସେଇ ଗପକୁ ମୁଁ ଆଜି ମନେ ପକେଇଦେଲି। ଯେଉଁ ରାଜ୍ୟର ରାଜା ନିଜ ସ୍ୱାର୍ଥ କଥା ଭାବେ, ସେ ରାଜ୍ୟର ଆଉ ରାଜାଙ୍କୁ ଆଉ କ'ଣ କହିହବ? କେମିତି ତା ପ୍ରଜାମାନେ ରହୁଛନ୍ତି, କେମିତି କେତେ ଦୁଃଖ କଷ୍ଟରେ କେମିତି ସେମାନେ କରୁଛନ୍ତି। ପ୍ରତ୍ୟେକ ରାଜାର କର୍ତ୍ତବ୍ୟଟା। କିନ୍ତୁ ଆମ ରାଜ୍ୟରେ କ'ଣ ହେଲା? ଆମ ରାଜ୍ୟରେ ତାର ଓଲଟା ହେଇଗଲା ନା କ'ଣ ମୁଁ ଭାବୁଛି। ଏଥିରେ ସବୁ ଭଉଣୀ ମୋର ସହମତ ଦେବେ। ଆମକୁ ଯେ ନିର୍ବାଚନର କୁହାଯାଇଥିଲା, ସେ 2000 ଟଙ୍କା ପାଇଁ ଆମ ପାଇଁ ନାହିଁ। ଆଜିକି 1.5 ବର୍ଷ ହେଇଗଲା। ଆମକୁ ଯେଉଁ ନିର୍ବାଚନରେ କୁହାଯାଇଥିଲା ଯେ ଯଦି ଆମ ସରକାର ଆସେ, ଆମେ ଆପଣମାନଙ୍କୁ 2000 ଟଙ୍କା ଦେବୁ ଏକ୍ସଟ୍ରା, କିନ୍ତୁ ସେତିକି ଆମେ ପାଇପାରିଲୁନି। କିନ୍ତୁ ଆଜି ସମସ୍ତେ ଓଡ଼ିଶା ସାରା ସମସ୍ତେ ବି ଶୁଣୁଥିବେ, ଜାଣୁଥିବେ କ'ଣ ହେଲା, କ'ଣ ଆମ ରାଜ୍ୟର ପରିସ୍ଥିତି ହେଲା। ତେଣୁ ମୁଁ ଆଉ କହିପାରୁନାହିଁ କିଛି, ଆଉ କିଛି ବି କହିପାରୁନି ଯେ ରାଜ୍ୟର ରାଜା ଯଦି ଠିକ୍ ହେଇଥିବେ, ସେ ହୃଦୟଙ୍ଗମ କରିବେ। ଆଉ ଯେମିତିକା ଆମର ରାଜା ରଣଜିତ ସିଂହ ତାଙ୍କର ଭୁଲକୁ ବୁଝିପାରି, ସମସ୍ତଙ୍କ କଥା ବୁଝି, ପରିସ୍ଥିତି କଥା ବୁଝି ତାଙ୍କ ରାଜ୍ୟକୁ ସୁଧାରିଲେ, ସେମିତିକା ଯଦି ମୁଁ ଏତିକି ଆଶା କରୁଛି, ସେ ପୁନରାବୃତ୍ତି ସେଇ କବିତାଟାକୁ ଟିକେ ପଢ଼ିବେ। ପଢ଼ିକି ଟିକେ ଯଦି ପରିବର୍ତ୍ତନ ହେବେ, ତାହେଲେ ଆମମାନଙ୍କର ମଙ୍ଗଳ ହେବ। ଧନ୍ୟବାଦ।